ଭରସା ଭାଙ୍ଗିଲୁ ପିତାମାତାଙ୍କର, ମମିତାଙ୍କ ହତ୍ୟା କରି କାହା ଇଙ୍ଗିତରେ ଏ ପାପ କରିଲୁ, କହିବୁ କି ଖୋଲି କରି। ମୁଁ ସେ ଶରଣ ମିଳିଲି ଗ୍ରାମ ମୁଜୁଲୁଣ୍ଡା। ଓଡ଼ିଶାର ଏକ ଛୋଟ ଜିଲ୍ଲାର ଜଣେ ଅଧିବାସୀ, ଗାଁ ହେଉଛି ଜୁଲୁଣ୍ଡା। ଏବେ ସୁଦୂର ଅତୀତରେ ଖବରକାଗଜ ମିଡ଼ିଆରେ ଦେଖିକି ଏକ କବିତା ଲେଖିଛି, ଯାହାକି ମମିତା ହତ୍ୟାକାଣ୍ଡ। ସବୁ ଖବରକାଗଜ ପଢ଼ିକି ମୋ ମନ ଆନ୍ଦୋଳିତ ହେଲା, ଯେହେତୁ ମୁଁ ଜଣେ କବି, ତା ବିଷୟରେ ଦୁଇ ଚାରି ପଦ ଲେଖିଛି, ଆପଣମାନଙ୍କୁ ଶୁଣିକି ଆପ୍ୟାୟିତ ହେବେ। ଅବା ଯାହା ଭୁଲ ଅଛି ତାହାକୁ ନ୍ୟାୟ ଉଦ୍ଦେଶ୍ୟରେ ପହଞ୍ଚାଇବି ବୋଲି ମୋର ଇଚ୍ଛା। କବିତାର ନାଁ ଦେଇଛି ମୁଁ, ବା ଶୀର୍ଷକ ଯାହାକୁ ଆପଣମାନେ କୁହନ୍ତି, ଗୋବିନ୍ଦର ମାୟା ଜାଲ। କାହା ବଳେ ତୁଇ ବଳିଆନ ହେଲୁ, ବିସ୍ତାରିଲୁ ଏଇ ମାୟା, ବର୍ଷ କେଇଟାରେ ଘରୋଇ ସଂସ୍ଥାକୁ, ବର୍ଷ କେଇଟାରେ ଘରୋଇ ସଂସ୍ଥାର ବଦଳାଇ ଦେଲୁ କାୟା। ଗୋବିନ୍ଦ ନାମକୁ କଳଙ୍କିତ କଲୁ, ଶିକ୍ଷା ମାୟା ଜାଲ ବୁଣି, ଶିକ୍ଷାଦାନ ସାଥେ ନିଯୁକ୍ତି ଯୋଗାଇ କିପରି ପାରିଲୁ ହାଣି। ହେ ଗୋବିନ୍ଦ କିପରି ପାରିଲୁ ହାଣି, ଭରସା ଭାଙ୍ଗିଲୁ ପିତାମାତାଙ୍କର, ମମିତାଙ୍କ ହତ୍ୟା କରି କାହା ଇଙ୍ଗିତରେ ଏ ପାପ କରିଲୁ, କହିବୁ କି ଖୋଲି କରି। ବଣି ପାଳୁଅଛୁ ଝିଣ୍ଟିକା ମାରିକି, କ୍ଷଣି କର ସୁଖ ପାଇଁ, ନେତାମନ୍ତ୍ରୀଙ୍କର ବାରସି ସାଜିକି, ଜନତାକୁ ଦଉ ମାରି, ଜନତାକୁ ଦଉ ମାରି।